ବିଲରେ କାମ କରୁ କରୁ ଗୋଡ଼ର ଅବସ୍ଥା ଏମିତି କ'ଣ ପାଇଁ ହେଲା, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଜାଣିପାରିବେ। ଆଜି ବହୁତ ମନେ ପଡ଼ୁଥିଲା ସେ ମେସ୍ର କଥା। କ'ଣ ପାଇଁକିନା ଆଜିକୁ 2 ବର୍ଷ ହେଇଗଲାଣି ମୋର କଲେଜ ସରିବାର। କ'ଣ ପାଇଁ ଏଇ ଯେଉଁ ଛୋଟ ଯେଉଁ କୁଟୁଣିଟି ଦେଖୁଛନ୍ତି ନା, ଏଇଟା ମୁଁ ମେସ୍ ନେଇଥିଲି। ତ ମେସ୍ରେ ତ ନଥିଲା ନା ଶିଳ କି ଗ୍ରାଇଣ୍ଡର ମେସିନ୍ ନଥିଲା। ତ ଏଇ ମସଲା ମୁଁ ଏଇ କୁଟୁଣି ସାହାଯ୍ୟରେ ଏଇ କୁଟିକି ରୋଷେଇ କରେ। ତ ଆଜି ମୁଁ ଯେତେବେଳେ କୁଟିଲା ବେଳକୁ ମୋତେ ମେସ୍ କଥା ମନେ ପଡ଼ୁଥିଲା। କ'ଣ ପାଇଁକିନା ମେସ୍ରେ ଏଇ ଗୋଟେ କୁଟୁଣି ପାଇଁ ମାନେ ସମସ୍ତେ କହୁଥିଲେ ମୋତେ ଦେ ମୋତେ ଦେ। ମୁଁ ତ ବହୁତ ମନେ ପଡ଼ୁଥିଲା। କ'ଣ ପାଇଁ ନା ରୋଷେଇ ରୁମ୍ ବି ଆମର ଗୋଟେ ପାଖରେ, ମାନେ ଗୋଟେ ରୁମ୍ରେ ସମସ୍ତେ ରୋଷେଇ କରୁଥିଲୁ। ତ ସମସ୍ତେ ମିଶିକି ରୋଷେଇ କରୁଥିଲୁ। ତ ବହୁତ ମନେ ପଡ଼ିଥିଲା ଆଜି ଏକା ରୋଷେଇ କରୁଛୁ। ଆଉ ସମସ୍ତଙ୍କୁ ଜଣେ ରୋଷେଇ କଲେ ତମକୁ ପଚାରିକି ତୁ କ'ଣ ରୋଷେଇ କରୁଛୁ, ତୁ କ'ଣ କରୁଛୁ। ଆଜି ଠିକ୍ ମନେ ପଡ଼ୁଛି ମେସ୍ କଥା। ତ ଏବେ ତ ଘରେ ଅଛି, ସାଙ୍ଗସାଥିମାନଙ୍କ ସହିତ କଥା ବି ହେଇପାରୁନି। ମିଲ କାମ ଚାଲିଛି, ତାଙ୍କ ଲାଇଫ୍ରେ ବ୍ୟସ୍ତ ଅଛି, ମୁଁ ମୋ ଲାଇଫ୍ରେ ବ୍ୟସ୍ତ ଅଛି। କିନ୍ତୁ ଯେଉଁ ସାଙ୍ଗ ବଣ୍ଡ ଅଛି ନା, ସେଇଟା କେବେ କମିବନି। ତ ଆଜି ବି ବହୁତ ମନେ ପଡ଼େ ସେ ସାଙ୍ଗମାନଙ୍କ କଥା। କିନ୍ତୁ କ'ଣ କରିବା, ଏବେ ତ ନିଜ ଲାଇଫ୍ରେ ନିଜେ କିଛି କରିବାକୁ ପଡ଼ିବ ନା। ତ ଛାଡ଼, ଆଉ କ'ଣ ହେଲେ କହିହେବ। ତ ବିଲ କାମ ଚାଲିଛି, ମୁଁ ରୋଷେଇ କରୁଥିଲି ଏଠି। କ'ଣ ପାଇଁ ନା ଆମେ ତ ଏବେ ଶ୍ରାବଣ ମାସ, ସେଥିପାଇଁ ଆମ ପାଇଁ ସାଧା, ବୋଉମାନଙ୍କ ପାଇଁ ହେଇଥିଲା ପୋଇ ତରକାରୀ। ରୋଷେଇ ସାରିକି ମୁଁ ଗାଧେଇଥିଲି। ଗାଧେଇ ସାରିଲା ପରେ ମୁଁ ଦେଖୁଛି ପାଗ ଆଜି କେତେ ଭଲ ହେଇଛି। କ'ଣ ପାଇଁକିନା ବହୁତ ଖରା ଦେଉଥିଲା। କ'ଣ ଯେଉଁ ପ୍ରକାର ବର୍ଷା ହେଲା, ବର୍ଷାର ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ଦେଖିଲେ ଆଉ କ'ଣ ହେବ। ତ ଏଠି ମୁଁ ବିଲକୁ ବାହାରି ପଡ଼ିଛି ଯିବି ବୋଲିକି। ତ ମୋ ଫେସ୍କୁ ଦେଖନ୍ତୁନି, କ'ଣ ପାଇଁ ବିଲ ଯାଇଛି, ମୋ ମୁହଁର ଆଉ କିଛି ଅବସ୍ଥା ନାହିଁ। ତ ମୁଁ ଭାତ ଧରିକି ବିଲକୁ ସାଇକେଲରେ ଯିବି ଆଜି। କ'ଣ ପାଇଁକିନା ଚାଲି ଚାଲି ଆଉ ରାସ୍ତାରେ ଯେଉଁ ପାଣି ଚାଲିଛି, ଯିବାକୁ ଇଚ୍ଛା ଲାଗୁନି। ତ ବିଲକୁ ପହଞ୍ଚିଲା ବେଳକୁ ସବୁ ବିଲରେ ପାଣି ଅଛି। ତ ଏଠି ମୁଁ ସାଇକେଲକୁ ଥୋଇ ଦେଇକି ବିଲକୁ ଗଲି। କ'ଣ ପାଇଁ ନା ଆଜି ଯେଉଁ ମୁଁ ଗୁଡ଼ରେ ମାନେ ଯେଉଁ ହେଇଛି ଦେଖାଉଛି, ମୁଁ ଦେଖନ୍ତୁ ମୋ ଗୁଡ଼ରେ, ଏଇ ଗୁଡ଼ରେ ବିଲରେ ଚାଲି ଚାଲି ଏମିତି ହେଇଛି। ବିଲ କାମ କରିବାଟା ବହୁତ କଷ୍ଟ। ଯେତେବେଳେ ବିଲ ଗୋଟେ ଦିନ କି 2 ଦିନ ଗଲେ ତ କିଛି ଲାଗୁନି। ଯେତେବେଳେ ମାନେ ବାର କି 3-4-5 ଦିନ ଯିବ, 10-12 ଦିନ 15 ଦିନ ଯିବ, ଯେଉଁ ବିଲରେ ମାନେ ବିଲର ହିଡ଼ରେ ଚାଲିବେ, ଏଇ ଅବସ୍ଥା ହୁଏ। କ'ଣ ପାଇଁ ନା ଦେଖନ୍ତୁ, ବିଲରେ କାମ କରି କରି ମୋର ଅବସ୍ଥା କ'ଣ ହେଇଛି, ଗୋଡ଼ର ଆଉ ଅବସ୍ଥା ହିଁ ନାହିଁ। ମୋର ଏ ନଖ ଗୁଡ଼ା ଉଠିଯିବ। ତ ଯେତେବେଳେ ବିଲରେ ମୁଁ ତଳା ଯେତେବେଳେ ଲଗାଇ, ମୁଁ ସେତେବେଳେ ବହୁତ ଏଇ ନଖରେ ମାଟି ପୁଷେ, ବହୁତ ବଥା ଲାଗେ। ତ ସନ୍ଧ୍ୟାରେ ଆସିଲା ବେଳକୁ ମୋତେ ନଖ ସଫା କରିବାକୁ ପଡ଼େ। ଆଉ ମାନେ ଦେଖନ୍ତୁ, ଏ ଗୋଟେ ଚମଡ଼ା, ମାନେ ଚାଲି ବି ହେଉନାହିଁ। ମୁଁ ବିଲରୁ ଆସିଲା ବେଳକୁ ଚାଲି ପାରେ ନାହିଁ, କେତେ ଛୋଟେଇ ମୁଁ ବିଲରୁ ଆସେ। ତ ବହୁତ କଷ୍ଟ ଲାଗେ। ଗୋଟେ ଗୋଡ଼ରେ ତ ଏତେ କିଛି ହେଇନଥିଲା, ତ ଆର ଗୋଡ଼ରେ ବହୁତ ହେଇଥିଲା। ମାନେ କଷ୍ଟ ବି ଲାଗୁଥାଏ, ବିଲକୁ ଯିବାକୁ ବି ଇଚ୍ଛା ନାହିଁ। କିନ୍ତୁ ବହୁତ ବିଲ ମାନେ ଏପର୍ଯ୍ୟନ୍ତ ଆମ ତଳା ଲଗେଇ ସାରିନି। ତ ମୁଁ ଗୁଡ଼ ଦେଖିକି ଜାଣିପାରୁଥିବ ମୋ ଅବସ୍ଥା କ'ଣ ହେଇଥିବ। ବହୁତ କଷ୍ଟ।